ମୁଁ ସଂସ୍କୃତରେ ବିଏଡ୍ କରିଛି। ଦୀର୍ଘ 7 ବର୍ଷ ପରେ ଆମର ହିନ୍ଦୀ ସଂସ୍କୃତ ଆଉ ପିଇଟି ଶିକ୍ଷକଙ୍କ ପାଇଁ ନିଯୁକ୍ତି ବାହାରିଛି, କିନ୍ତୁ 2019 ଆଉ 21 ବ୍ୟାଚ୍ ଯେଉଁଟାକି କରୋନା ମହାମାରୀ ପାଇଁ ଆମର ପରୀକ୍ଷା ଲେଟ୍ରେ ହେଲା, ଆମ ପରୀକ୍ଷା ସରିଗଲାଣି କିନ୍ତୁ ଆମର ରେଜଲ୍ଟ ବି ୟୁନିଭର୍ସିଟିକୁ ପଳେଇଛି, କିନ୍ତୁ ପ୍ରୋସେସିଂ ଚାଲିଛି ଯେହେତୁ ସେଥିରେ କିଛି ଟାଇମ୍ ଲାଗିବ। ଆଉ ଆମର ଏଇ ଶିକ୍ଷକଙ୍କ ନିଯୁକ୍ତି ଆପ୍ଲାଏ ପାଇଁ ଆମର 14 ସେପ୍ଟେମ୍ବର ରହିଛି ଲାଷ୍ଟ ଡେଟ୍, କିନ୍ତୁ 14 ସେପ୍ଟେମ୍ବର ସୁଦ୍ଧା ଆମର ରେଜଲ୍ଟ ଆସିବ କି ନ ଆସିବ ତା'ର ସମ୍ଭାବନା ନାହିଁ, ସେଥିପାଇଁ ଆମକୁ କିଛି ସମୟ ଦରକାର। ଆମେ ଚାହୁଁଛେ ଏଇ ସମୟ ସେବା ସୀମାଟାକୁ ବଢ଼ାଯାଉ, ଯେଉଁଥିପାଇଁ କି ଆମେ ବି ଏଲିଜିବୁଲ୍ ହୋଇପାରିବୁ, ଯେ ଆମେ ବି ଆପ୍ଲାଏ କରିପାରିବୁ, ନହେଲେ ଆମେ ବିଏଡ୍ କରି ଲାଭ କ'ଣ ରହିବ? ଏତେ ବର୍ଷର ଯେଉଁ ଆମର ଅପେକ୍ଷା ତା'ର କିଛି ମୂଳ ମାନେ ଫଳ ବି ମିଳିବନି ଆମକୁ, ଆହୁରି ପୁଣି କେତେ ବର୍ଷ ଆମେ ଅପେକ୍ଷା କରିବୁ? ଆମେ ଚାହୁଁଛେ ଏ ବର୍ଷ ବ୍ୟାଚ୍ ବି ଆମେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଉ। ଆମକୁ ସେ ମ୍ୟାମ୍ ଆମର ଜୁଲାଇ 22 ଏକ୍ଜାମ୍ ଶେଷ ହୋଇସାରିଲାଣି, ଆମେ ଭାବୁଛୁ ୟାରି ଭିତରେ ହିଁ ବାହାରିଯିବ। ଆମକୁ ଏକ ଗୋଟେ ମନ୍ଥ ଯଦି ଆମକୁ ଟାଇମ୍ ବି ଦିଆ ହୁଅନ୍ତା, ତା ଭିତରେ ଆମର ସବୁ ପ୍ରୋସେସିଂ ହୋଇପାରନ୍ତା, ତେଣୁ ଆମେ ଚାହୁଁଛୁ ଆମକୁ ଗୋଟେ ମାସ ଯେମିତି ହେଲେ ବି ଏକ୍ସଟେନ୍ସନ୍ ଆମକୁ ମିଳୁ, ଗୋଟେ ମାସର ଅବଧି ମିଳିଲେ ଆମେ ତା ଭିତରେ ଏଲିଜିବୁଲ୍ ହୋଇପାରିବୁ ଆପ୍ଲାଏ କରିବା ପାଇଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ବି ଯେମିତି ଏଲିଜିବୁଲ୍ ହୋଇପାରୁ ଆପ୍ଲାଏ କରିବା ପାଇଁ, ଏମିତି ସୁବିଧା ଆମ ପାଇଁ କିଛି କରନ୍ତୁ। ଆମେ ବି ଏଡ୍ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଯେଉଁଟାକି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି, ତା'ର ଅଲଗା କ୍ୟାମ୍ପସ୍ ସବୁ ରହିଛି, ଯେମିତି ଆମର ପୁରୀରେ ସଦାଶିବ ପରିସର, ଆମେ ଭୋପାଳ ପରିସରରେ ବି ଏଡ୍ ଆମର ସେକେଣ୍ଡ ଇୟର୍ ଏଥର ପରୀକ୍ଷା ଦେଇଛୁ। ଆଉ ରେଜଲ୍ଟ ପ୍ରକ୍ରିୟା ବିଷୟରେ ଆମେ କଣ୍ଟ୍ରୋଲର ସାର୍ଙ୍କ ସହିତ କଥା ହେଇଥିଲୁ, କଥା ହେଲା ପରେ ସାର୍ କହିଥିଲେ ଯେ ଆମେ ଚେଷ୍ଟା କରୁଛୁ ରେଜଲ୍ଟକୁ ଯେତେ ଜଲ୍ଦି ହେବ କାଢ଼ିବା ପାଇଁ, ତାପରେ ମଧ୍ୟ ସିଏ ସେଥିରେ କିଛି ମାନେ କନଫର୍ମ କିଛି ଆମକୁ କିଛି ଡେଟ୍ କହିନାହାନ୍ତି, ଯାହାଫଳରେ ଆମେ ଭାବୁଛୁ କି ଆମେ କାଳେ ଏଇ ନିଯୁକ୍ତି ପ୍ରକ୍ରିୟାରେ ଆମେ ବଞ୍ଚିତ ରହିବୁ କି। ସେଥିପାଇଁ ଆମେ ଆମର ଗୋଟେ ଦାବିପତ୍ର, ନିଯୁକ୍ତି ପ୍ରକ୍ରିୟାର ଏଇଟା 14 ସେପ୍ଟେମ୍ବର ରହିଛି ଲାଷ୍ଟ ଡେଟ୍, ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି। 23 ତାରିଖରୁ ଷ୍ଟାର୍ଟ ହେଉଛି, ଅଗଷ୍ଟ 23ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ। ତେଣୁ ରେଜଲ୍ଟ କେବେ ବାହାରିବ ବୋଲି ଆପଣ ଆଶା କରୁଛନ୍ତି? ରେଜଲ୍ଟ ସାର୍ କହିଛନ୍ତି ଯେ 23 ତାରିଖ ସୁଦ୍ଧା ରେଜଲ୍ଟ କାଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ସେ କନଫର୍ମ କିଛି କହିନାହାନ୍ତି। ଆମେ ଚାହୁଁଛୁ ଯେ ଆମକୁ କିଛି ସମୟ ଅବଧି ଦିଆଯାଉ, ଯେଉଁଥିପାଇଁ ଆମେ ଏଇ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇପାରିବୁ। ଆମକୁ ଗୋଟେ ମାସ ସମୟ ଅବଧି ଦେଲେ ଆମେ ଆମର ରେଜଲ୍ଟ ବାହାରିବା ସହିତ, ଆଉ ଆମର ଏଇଟା ଯେଉଁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି, ୟା ଅଣ୍ଡରରେ ବର୍ତ୍ତମାନ 800 ପିଲା ବିଏଡ୍ କରୁଛନ୍ତି, ତ 800 ପିଲାଙ୍କର ରେଜଲ୍ଟ କାଢ଼ିବା ସହିତ ସାର୍ଟିଫିକେଟ୍ ପ୍ରୋଭିଜନାଲ ଦେବାଟା ଏତେ ସହଜ କଥା ନୁହେଁ, ତେଣୁ ତା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ଆମକୁ କିଛି ସମୟ ଅବଧି ସରକାରଙ୍କୁ ଆମେ ଏଇଟା ଜଣାଉଛୁ, ଆବେଦନ କରୁଛୁ, ଆମକୁ କିଛି ସମୟ ଦିଆଯାଉ ସେଥିପାଇଁ।